ଆଜିର ଖବର ଅଗଷ୍ଟ ଆଠ ଦୁଇ ହଜାର ଚବିଶ ଗୁରୁବାର ତିନୋଟି ଅନୁଚିନ୍ତେ ସହ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର ଖାଉଟି ହତାଶ ବଢ଼ୁଛି ଅସନ୍ତୋଷ ସରକାରଙ୍କ ହସ୍ତକ୍ଷେପ ପର ବି ଖସୁନି ଆଳୁର ଦର ଚାଲନ୍ତୁ ଦେଖିବା ଆଜିର ଦ୍ୱିତୀୟ ଖବରଟି ଭୁବନେଶ୍ୱର ସରକାରୀ କର୍ମଚାରୀଙ୍କ ଉପରୁ ହଟିଲା ଫାଇଭ୍ ଟି ଚାର୍ଟର ଦକ୍ଷତା ଓ ପଦୋନ୍ନତି ପାଇଁ ଏହା ଜରୁରୀ ନୁହେଁ গেয়া রঙর রেনকোট পিছবে ট্রাফিক পুলিশ ট্রাফিক স্থানের নয়কোট ব্টা যাই ভুবনেশ্বর আইএস স্তরের বড় ধরণের অদলবদল বদলিল উনিশটি জিলাপাল দানা বাঁধুছি আউ এক লঘুচাপ প্রবল বর্ষা কাতটি জেলা অরেঞ্জ জারি করেছি ରାଜ୍ୟରେ ଜାତୀୟ ରାଜପଥର ବିକାଶ ଓ ରକ୍ଷଣାବେକ୍ଷଣ ବାବଦରେ ପାଞ୍ଚ ବର୍ଷରେ ଖର୍ଚ୍ଚ ହେବ ଚବିଶ ହଜାର ଆଠଶହ ପାଞ୍ଚ କୋଟି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଓଡ଼ିଆ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ହେଲେ ଜାମ୍ମୁ କାଶ୍ମୀରର ଡିଜିପି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଢାକାରୁ ଫେରିଲେ ଦୁଇଶହ ପାଞ୍ଚ ଜଣ ଭାରତୀୟ କଲମ୍ବୋ ସତେଇଶ ବର୍ଷ ପରେ ଭାରତ ବିପକ୍ଷରେ ଶ୍ରୀଲଙ୍କା ଶୃଙ୍ଖଳା ବିଜୟୀ ହୋଇଛି ଗତକାଲି ଶହେ ଦଶ ରନ୍ରେ ଶ୍ରୀଲଙ୍କା ତାର ଶେଷ ମ୍ୟାଚ୍କୁ ଜିତି ନେଇଛି ରାଜ୍ୟସଭା ଉପ ନିର୍ବାଚନ ପାଇଁ ତାରିଖ ଘୋଷଣା ସେପ୍ଟେମ୍ବର ତିନିରେ ହେବ ରାଜ୍ୟସଭା ଉପନିର୍ବାଚନ ପ୍ୟାରିସ୍ ଅଲମ୍ପିକ୍ ବିନେସ୍ ଫୋଗଟ ଅଯୋଗ୍ୟ ଘଷିତ ଧାର୍ଯ୍ୟ ଠାରୁ ଅଧିକ ଓଜନ ହେବାରୁ ଅଯୋଗ୍ୟ ଘୋଷଣା କରାଯାଇଥିବା ସୂଚନା ସେ ଶହେ ଗ୍ରାମ ଅଧିକ ଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି ଆଜିର ଅନୁଚିନ୍ତା ଯେଉଁ ଘରେ ସକାଳେ ସନ୍ଧ୍ୟାବେଳେ ଦୀପ ଜଳାଯାଏ ନାହିଁ ସେହି ଘରେ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ ଯେଉଁ ଘରେ ପଣ୍ଡିତ ଜ୍ଞାନୀ ଗୁଣୀ ଓ ଗୁରୁଜନମାନଙ୍କର ଅପମାନ ହେଉଥାଏ କିମ୍ବା ଅନାଦର ହୋଇଥାଏ ସେଠାରେ ଲକ୍ଷ୍ମୀ ବାସ କରନ୍ତି ନାହିଁ ଯେଉଁ ଘରେ ଲୋକମାନେ ଶାନ୍ତିରେ ରହିଥାନ୍ତି ଏବଂ ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ଥାଏ ସେହି ଘରେ ଲକ୍ଷ୍ମୀ ବାସ କରନ୍ତି ଏହା ଥିଲା ଆଜିର ତିନି ଗୋଟିଏ ଅନୁଚିନ୍ତା ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଧନ୍ୟବାଦ ସୁପ୍ରଭାତ ଆପଣଙ୍କର ସୁ ଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ ନମସ୍କାର ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍